କିଛି ଲୋକ ପଞ୍ଚୁକର ଅର୍ଥ କେବଳ 5 ଦିନ ପାଇଁ ସୀମିତ ହେଇକି ରହିଛନ୍ତି। କିଛି ଲୋକ ଭାବିଛନ୍ତି ପଞ୍ଚୁକରେ ଅନ୍ନ ତ୍ୟାଗ କରୁଛନ୍ତି, କିନ୍ତୁ ପ୍ରକୃତରେ ପଞ୍ଚୁକରେ 5ଟି କ ଯଦି ଆପଣ ତ୍ୟାଗ କରିଥାନ୍ତେ ନା, ତ ମହାପ୍ରଭୁ ଆପଣଙ୍କୁ କୋଳେଇ ନେଇଥାନ୍ତେ। 5ଟି କ ଆପଣ ଜାଣିଛନ୍ତି କ'ଣ? ପ୍ରଥମ କ ହେଲା କାହାକୁ କଟୁ କଥା କହିବେନି, କଟୁ କଥା ତ୍ୟାଗ କରିବେ। ଦ୍ୱିତୀୟ କ କାମନା, ଯେଉଁଟାକି ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଯିବା ପାଇଁକା ବାଡ଼ ହୋଇଥାଏ, ବନ୍ଧ ହୋଇଥାଏ, ସେ କାମନାକୁ ତ୍ୟାଗ କରିବେ। ତୃତୀୟ କ ଆପଣ କ'ଣ ଜାଣିଛନ୍ତି? କୁସଙ୍ଗ। କାରଣ ଆପଣ ସଙ୍ଗ ଯଦି ଆପଣ ଖରାପ ଥିବ, ତ ଆପଣ ଯେତେ ଭଲ ହେବାକୁ ଚେଷ୍ଟା କରୁଛନ୍ତି, ଆପଣ ଖରାପ ସଙ୍ଗ ଆପଣଙ୍କୁ ଧାର୍ମିକ କାମ କରିବାକୁ ରୋକିବେ। ତେଣୁକରି କୁସଙ୍ଗକୁ ଆପଣ ଦୂରେଇବେ। ତାପରେ ହେଲା କ୍ରୋଧ। କ୍ରୋଧକୁ ନିୟନ୍ତ୍ରଣ କରିବେ, କାହିଁକିନା କ୍ରୋଧ ଯେତେବେଳେ ଆସିବେ ନା, ତ ଆପଣଙ୍କୁ ଜପ ତପ କରିବା ପାଇଁ ବହୁତ ଅଟକେଇ ଦିଏ, ବାଧା ବିଘ୍ନ ଦେବେ। ଶେଷ ଆଉ ଅନ୍ତିମ କପଟ। କପଟ ପଣିଆ ଟୋଟାଲି ଦୂରେଇକି ରଖିବେ। କାହିଁକି ଜାଣିଛନ୍ତି? କପଟ ଯଦି ଆପଣ ମନରେ ଥାଏ ନା, ତ ଆପଣଙ୍କର ମନ ସଫା ହୋଇନଥାଏ। ଯଦି ଆପଣ ଏଇ 5ଟି କ ଉପରେ ବେଶୀ ଧ୍ୟାନ ଦେଇଥାନ୍ତି, ତ ହୁଏତ ମହାପ୍ରଭୁ ଆପଣଙ୍କ କଥା ଶୁଣିଥାନ୍ତି। କାହିଁକିନା ମହାପ୍ରଭୁ ସର୍ବନିୟନ୍ତା, ସର୍ବକର୍ତ୍ତା, ଭକ୍ତବତ୍ସଳ ଶ୍ରୀହରି, ସମସ୍ତଙ୍କୁ ଆଦରି ନିଅନ୍ତି। ଖାଲି ଆମେ ମନ ଭିତରୁ ସଫା ଥିବା ଦରକାର। ଆଉ ଏ ନିୟମ ଯଦି ଆମେ ମାନିକି ଚଳିଥାଉ ନା, ଖାଲି କାର୍ତ୍ତିକ ପଞ୍ଚୁକ ନୁହେଁ, ସାରା ଜୀବନ ମହାପ୍ରଭୁ ଆମ ପାଖରେ ରହିଥାନ୍ତି ଆଉ ସାରା ଜୀବନ ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର ହିଁ ରହିଥାଉ। ତ ତେଣୁକରି ଏଇ 5ଟି କ ଉପରେ ଧ୍ୟାନ ଦିଅନ୍ତୁ। ପଞ୍ଚୁକର 5 ଦିନ ଅତି ସ୍ପିରିଚୁଆଲି ଭାବରେ, ଅତି ଭକ୍ତି ମାର୍ଗରେ କଟାନ୍ତୁ। ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ବରଦାୟକ ହେବେ। ମହାପ୍ରଭୁଙ୍କର ବିଷୟରେ ଆଉ ଯଦି ଶୁଣିବାର ଅଛି, ତ ଆମ ସହିତ ଯୋଡ଼ି ହେଇକି ବି ରୁହନ୍ତୁ। ଜୟ ଜଗନ୍ନାଥ।